नमस्कार सुबह सकाळ प्रथम खबर को स्वागत करू छी माधुरी प्रथमे हेडलाइंस हेडलाइंस इज ब्रॉट यू बाय किमजी ज्वेलर्स हैंडक्राफ्टिंग ब्लेसिंग्स सिंस 1936 किमजी शिकारी गुड़ी रे फॉरेस्टर मृत पुणे सेवली पाल रे शिकारी फॉरेस्टर मुहामुही पेट्रोलिंग बेले फॉरेस्टर को ऊपर को गुड़ी चलाइले शिकारी करंजिया मेडिकल रे फॉरेस्टर माथी हांसा को मृत घोषणा कले डाक्तर प्रबल ग्रीष्म प्रवाह जोगु बढ़ला ग्रीष्म छुट्टी जून 19 परिवर्त जून 21 रे खोलिब स्कूल निर्देशनामा जारी कला स्कूल व गणशिक्षा विभाग मौसुमी विलंब पाई जारी रही प्रबल ग्रीष्म प्रवाह आकाशर अग्नि वर्षा चलुछे सारा ओडिशा 40 डिग्री उपर विभिन्न सहरर तापमात्रा अस्तव्यस्त जनजीवन डहल विकल लोके आगामी चार दिन जाए नाही तापमात्रा रे विशेष परिवर्तन आज गुजरात कच्छ गस्तरे छिबे गृहमंत्री अमित शाह बात्या विपर्जय अंचल बुली देखिबे गृहमंत्री बात्या परवर्ती स्थितिर करिबे समीक्षा गृहमंत्री सह रहिबे गुजरात मुख्यमंत्री भूपेन्द्र पटेल चीन पाकिस्तान को मोटर जवाब भारत को मिलिबो शत्रु संघार रे माहिर ड्रोन MQ-9 प्रीडेटर प्रधानमंत्री मोदी का अमेरिका गस्त बेले फाइनाल हेबो डील अत्याधुनिक ड्रोन व्यवहार रे तृतीय देश हेबो भारत दिनक परे महाप्रभु को नव चौवन दर्शन आज अणसर चतुर्दशी श्रीमुख श्रृंगार बड़ श्रृंगार बेश पर अणसर गृह से श्रीमुख श्रृंगार करे दत्त महापात्र सेवायत आज संपूर्ण खबर को सिमिलीपाल पुणी फुटिला गुड़ी शिकारी गुड़ में बारहा कामुड़ा रेंजर फॉरेस्टर माथी हांस्ता मृत राती गोटाए समय पेट्रोलिंग करुवा बेले पखापाखि 40 शिकारी सामनासामने होता शिकारी फॉरेस्टर को छाती ऊपर को गुली मारी खसी जाते गुरुतर माथी को घटनास्थल तुरंत करंजी उपखंड डाक्तरखाना भर्ती कर राति 2:30 डाक्तर फॉरेस्टर माथी हांसदा को मृत घोषणा करते सिमिलीपाल दक्षिण उपखंड में घटी घटना बाराकमुंडा अंचल रे गमछाजरन कैंप रे कैंप पाखे आमर गोटे घटना आज रात दीटा बेले से आमर शिकारी माने सामना सामने होती आमर स्टाफ इंटरसेप्ट कर फायरिंग भी करते फायरिंग रे आमर जो स्टाफ को फॉरेस्टर को माती हंसदा तांकु गोली लगी चेस्ट गोली लगी आमर स्टाफ थे गोटे एसटीपीएफ फॉरेस्ट गार्ड थे आमर फॉरेस्टर थे तापर पांचटा पीए पिला थे इनक्लूडिंग ड्राइवर से फिल्ड थे से माने घटना हेलापर नहींक आसमर करंजिया को करंजिया हॉस्पिटल को तापर तदंत पुलिस सहित भी आम कंप्लेंट दिखाई पुलिस सहित भी जॉइंटली ऑपरेशन करा चली से फॉरेस्टर अच्छा इनचार्ज अच्छा से ए गमछाजरन कैंप पेट्रोलिंग ड्यूटी करते यहाँ ड्यूटी हो अधिक सूचना पाई आम सहित बिंदुसार दास आम रिपोर्टर जोड़े रही बिंदुसार मे 22 तारीख में पेट्रोलिंग बेले गुड़ शिकार होते जड़े वन कर्मचारी विमल पुणी थे समान घटना एटी गुड़ पुणी थे फुटला देखु माधुरी मात्र किसी दिन व्यवधान मे 22 रे गुड़ घटना गुड़ घटना जो वन कर्मचारी मृत होता बेले पुणी गत काली राति गोटाए बेले ड्यूटी करुवा समय से फॉरेस्ट डिपार्टमेंट रो कर्मचारी मैं थे से प्राय 40 रु अधिका शिकारी आक्रमण करते से आपणकर फॉरेस्टर जीए छाती में गुड़ बाजी तुरंत करंजिया मेडिकल को आनी मेडिकल ट्रीटमेंट समय मृत्यु घटी जहाँ वर्तमान खबर अच्छी माधुरी ओके ये बड़ कथा जे बारंबार एभली घटना घटुचे काहे की देखु माधुरी सिमिलीपाल भितरटा पूरा कब्जा रे शिकारी को कब्जा रे अछि वन विभाग जेते चेष्टा कले से बाहर करि पारुनी चिन्हट करि पारुनी
ଯୋଉଠିକି ବନ ବିଭାଗର ଅପାରଗତା ବୋଲି କୁହାଯାଉଛି। ଆମେ ସାଇ କିରଣ ଦିଦି ଯିଏ ଅଛନ୍ତି ଆମର ସିମିଳିପାଳ ଡିରେକ୍ଟର ଅଛନ୍ତି ତାଙ୍କୁ ପଚାରିଥିଲୁ, ସେ ତାଙ୍କର କହିବା ଅନୁସାରେ ଯେ ଆମେ ଡ୍ୟୁଟି କରୁଛୁ ଏବଂ ଠିକ୍ ସମୟରେ ଆମେ ଶିକାରୀମାନଙ୍କୁ ବି ଧରୁଛୁ, କିନ୍ତୁ ଇଏ ଗୋଟେ ଦୁର୍ଭାଗ୍ୟର କଥା। ହଠାତ୍ ଗତକାଲି ରାତିରେ ଯୋଉ ଶିକାରୀମାନେ ଆକ୍ରମଣ କଲେ, ଆକ୍ରମଣରେ ଆପଣଙ୍କର ମାର୍ଥି ହାସଦା ଯିଏ 45 ବର୍ଷ ବହୁଳତାର ତାଙ୍କ ମୃତ୍ୟୁ ଘଟିଛି। ଶିକାରୀଙ୍କୁ ଯଦି ଧରାଯାଉଛି ତାହେଲେ ଶିକାରୀମାନେ କେମିତି ଗୁଳି କରୁଛନ୍ତି, କେମିତି ନିଜର ଦବଦବା ଜାହିର କରୁଛନ୍ତି ଏ ଶିକାରୀମାନେ? ମାଧୁରୀ, ଶିକାରୀମାନେ ଏଟା ଚେତେଇ ଦେଇଛନ୍ତି ଯେ ବନ କର୍ମଚାରୀ ଯେତେ ଥିଲେ ବି ତା ଅପେକ୍ଷା ଶିକାରୀଙ୍କର ସଂଖ୍ୟା ଅଧିକ ଥିବା ଯାହା ଆମେ ଦେଖିବାକୁ ମିଳୁଛି ଏବଂ ଶୁଣିବାକୁ ମିଳୁଛି ସିମିଳିପାଳ ଅଞ୍ଚଳରେ। ମାଧୁରୀ, ୟାକୁ କେମିତି ରୋକାଯାଇ ପାରିବ, କଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ମାଧୁରୀ, ଯଦି ସିମିଳିପାଳ ଅଞ୍ଚଳରେ କିଛି ପୋଲିସଙ୍କୁ ବି ସେଠି ଦାୟିତ୍ୱ ଦିଆଯାଆନ୍ତା ତାହେଲେ ହୁଏତ ତାଙ୍କର ଡର ରହିବ, କାରଣ ସିମିଳିପାଳ ଯୋଉ ବନ କର୍ମଚାରୀ ମାନେ ଅଛନ୍ତି ରାତିରେ ଡ୍ୟୁଟି କଲା ବେଳକୁ ସେମାନଙ୍କୁ ବହୁତ ଅସୁବିଧା ବି ସମ୍ମୁଖୀନ ହଉଛନ୍ତି। ସେମାନେ ହଠାତ୍ କିଛି ଗୋଟେ ନିର୍ଣ୍ଣୟ ନେଇପାରୁନାହାନ୍ତି ଯେ ଇଏ ଶିକାରୀ କି କଣ, ଯେତେବେଳେ ଗୁଳି ବାଜୁଛି ସେତେବେଳେ ଏମାନେ ଜାଣିପାରୁଛନ୍ତି ଯେ ଇଏ ଶିକାରୀ ବୋଲି ଜଣାପଡୁଛି। ତେଣୁ ଯଦି ମିଳିତ ଇଏ ହୁଅନ୍ତା, ପୋଲିସ ବି ସହଯୋଗ ସେମାନେ ନିଅନ୍ତେ, ତାହେଲେ ହୁଏତ ଶିକାରୀମାନଙ୍କୁ ଧରିବାରେ ସକ୍ଷମ ହେଇପାରନ୍ତେ। କିନ୍ତୁ କେବେ ଗୋଟିଏ ଘଟଣା ଆମେ ଦେଖିଲୁ, ପୁଣି ଆଜି ଆଉ ଗୋଟେ ଘଟଣା ଆମ ଆଖି ସାମ୍ନାରେ ଏଠି ରହିଲା, କିନ୍ତୁ କେବେ ପ୍ରଶାସନ ଚେତିବ? ଦେଖନ୍ତୁ ମାଧୁରୀ, ପ୍ରଶାସନ ତ ବର୍ତ୍ତମାନ ସ୍ଥାନ ପାଲଟି ଯାଇଛି, ବନ ବିଭାଗ ପୁରା ସ୍ଥାନ ପାଲଟି ଯାଇଛି, ଖାଲି ନାମକୁ ମାତ୍ର ଡ୍ୟୁଟି କରୁଛନ୍ତି, ତାଙ୍କର କୌଣସି ଷ୍ଟିଂ ଅପରେସନ ବି ବର୍ତ୍ତମାନ ନାହିଁ। ଯଦି ଘଟଣା ଗୋଟେ ଘଟିଲା ତା 2 ଦିନ ପରେ ପୁଣି ଭୁଲି ଯାଉଛନ୍ତି ସେମାନେ। ମାଧୁରୀ, ବିଲକୁଲ ସେହି ସମାନ ପ୍ରଶ୍ନ ଏଇ ସାମ୍ନାକୁ ଆସୁଛି ଯେ କାହିଁକି ପ୍ରଶାସନର ଏ ଅବହେଳା, ଯେଉଁଥିପାଇଁ କି ଶିକାରୀମାନେ ଏଭଳି କାଣ୍ଡ ଭିଆଉଛନ୍ତି? ଦେଖନ୍ତୁ ମାଧୁରୀ, ଶିକାରୀମାନେ ବହୁତ ଚତୁରତାର ସହିତ କାର୍ଯ୍ୟ କରୁଛନ୍ତି ଏବଂ ବିଭିନ୍ନ ସମୟରେ ବାଘକୁ ମାରୁଛନ୍ତି, ହାତୀକି ମାରୁଛନ୍ତି, ତାର କିଛି ସମୟ ପରେ କିଛି ଦିନ ପରେ ପୁଣି ସେ ବନ କର୍ମଚାରୀମାନେ ଯେମିତି ସେମିତି କିଛି ଘଟଣା ଘଟିଥିବା ଭଳିଆ ତାଙ୍କୁ ଜଣାପଡ଼ୁନଥିବା ଭଳିଆ ସେମାନେ ରୋଲ୍ କରୁଛନ୍ତି ଏବଂ ଯଦି ସେ ତତ୍ପରତା ଦେଖାନ୍ତେ, ଯେମିତି ତୁରାମପୂର୍ତ୍ତି କେସ୍ରେ ସେ ମୃତ୍ୟୁବରଣ କଲେ କିନ୍ତୁ ତାର ସତ୍ୟସତ କେବଳ ଅର୍ଗସ୍ ନ୍ୟୁଜ୍ରେ ହିଁ ବାହାରିଥିଲା, ଅନ୍ୟ କୌଣସି ଚ୍ୟାନେଲ୍ ସେମିତି ଦେଲା ଭଳିଆ ଦେଖିନଥିଲୁ, କିନ୍ତୁ ସେତେବେଳେ ଯୋଉ ଶିକାରୀ ଇଏରେ ଯୋଉ ତୁରାମପୂର୍ତ୍ତି ଯେତେବେଳେ ମୃତ୍ୟୁବରଣ କରିଥିଲେ ତାର ଛାନ୍ବିନ୍ ମଧ୍ୟ ସେ ଭିତରେ ଆମର କେବଳ ଅର୍ଗସ୍ ହିଁ କରିଥିଲା। ତେଣୁ ଏମାନେ ଯାହା ନା ସାମ୍ବାଦିକମାନଙ୍କୁ ବି ଚିମିଳିପାଳ ଭିତରକୁ ଛାଡୁଛନ୍ତି ନା ତାଙ୍କୁ କିଛି ତଥ୍ୟ ସେମାନେ ଦଉଛନ୍ତି, ଖବର ପ୍ରସାରଣ କରିବାରେ ମଧ୍ୟ ରୋକ ଲଗାଉଛନ୍ତି ଏବଂ ଏଭଳି ଘଟଣା ବାରମ୍ବାର ଆସିବା ଇଏ ନିନ୍ଦନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ବିନ୍ଦୁସାର ଦାସ ଓ ସହିତ ରଞ୍ଜନ ଦାସ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ରଞ୍ଜନ, କିଛି ଦିନର ବ୍ୟବଧାନ ପୁଣି ଥରେ ଫୁଟିଲା ଗୁଳି। ନିଶ୍ଚିତ ପକ୍ଷେ ମାଧୁରୀ, ଯେଭଳି ଭାବରେ ଆପଣ ଦେଖୁଥିଲେ ଯେ କିଛି ଦିନର ମାତ୍ର କିଛି ଦିନର ବ୍ୟବଧାନ ପରେ ପୁଣି ସିମିଳିପାଳରେ ଶିକାରୀ କେଉଁଠି ନା କେଉଁଠି ଭୟ ପୁଣି ଦେଖାଇଛନ୍ତି। ଯେଉଁ ବନ ବିଭାଗ କର୍ମଚାରୀ ଯେଉଁ ବନ ବିଭାଗ କର୍ମଚାରୀଙ୍କର କିଛି ଦିନ ପୂର୍ବରୁ ମୃତ୍ୟୁ ହୋଇଥିବା ବେଳେ ପୁଣି ଆଜି ଯେଉଁ ରାତିର କଥା କୁହାଯାଉଛି, ଏ ରାତିରେ ଜଣେ ମାଥି ହାସଦା ନାମକ ଜଣେ ଫରେଷ୍ଟରଙ୍କୁ ଗୁଳି ମାରିଛନ୍ତି। ରାତିରେ ଯେତେବେଳେ ପେଟ୍ରୋଲିଂ ଯାଉଥିଲେ, ପେଟ୍ରୋଲିଂ ବେଳେ ସାମ୍ନାସାମ୍ନି ହୋଇଥିଲେ, ଶିକାରୀଙ୍କ ସହିତ ସାମ୍ନାସାମ୍ନି ହୋଇଥିଲେ ଏବଂ ସେହି ସମୟରେ ଶିକାରୀମାନେ ଭୟଭୀତ କରିବା ପାଇଁ ଗୁଳି ମାରିଥିଲେ ଏବଂ ଗୁଳି ସିଧାସଳଖ ଯାଇ ଯେଉଁ ଫରେଷ୍ଟର ଅଛନ୍ତି ମାଥି ହାସଦାଙ୍କ ସିଧାସଳଖ ଛାତିରେ ବାଜିଥିଲା ଏବଂ ସେଠାରୁ ଗୁଳି ମାରିଲା ପରେ ଯେଉଁ ଶିକାରୀମାନେ ଥିଲେ ସେଠାରୁ ଖସିଯିବାରେ ସେମାନେ ମଧ୍ୟ ସକ୍ଷମ ହୋଇଥିଲେ। ଆମେ ନିଶ୍ଚିତ ପକ୍ଷେ କହିପାରିବା ଇଏ ଗୋଟେ ବଡ଼ ଦୁଃଖଦ ଘଟଣା, ଇଏ ସିମିଳିପାଳ ପ୍ରତି ଗୋଟେ ବିପଦ ଘନେଇ ଆସୁଥିବାର ଦୃଶ୍ୟ ଆମ ସାମ୍ନାକୁ ଆସୁଛି। ତାଙ୍କୁ ତେବେ ଯାହା ବି ହେଉ ଗୁଳି ବାଜିଲା ପରେ ଯେଉଁ ଫରେଷ୍ଟର ମାଥି ହାସଦାକୁ ତାଙ୍କର ସହଯୋଗୀମାନେ ତୁରନ୍ତ ସେଠାରୁ ଯେଉଁ ବାହାରା କାମୁଡ଼ାଠାରେ ତାଙ୍କୁ ନେଇ କରଞ୍ଜିଆ ଉପଖଣ୍ଡ ହସ୍ପିଟାଲକୁ ପହଞ୍ଚିଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କରିଛନ୍ତି। ଇଏ ଗୋଟେ ବଡ଼ ଦୁଃଖଦ ଘଟଣା, ଇଏ ଯେଉଁ କଥା କୁହାଯାଉଛି ବର୍ତ୍ତମାନ ଇଏ ସିମିଳିପାଳ ଯେଉଁ ଅଛି, ଅଭୟାରଣ୍ୟ ଅଛି, ସିମିଳିପାଳ ଅଭୟାରଣ୍ୟକୁ ନେଇକି ସାରା ଦେଶ ଯେତେବେଳେ ଗର୍ବ କରୁଛି, ଆଉ ଏହି ସମୟରେ ଯେଉଁ ବନରକ୍ଷୀମାନେ ଅଛନ୍ତି, ଯେଉଁ ବନ ବିଭାଗର କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ସିମିଳିପାଳକୁ ସୁରକ୍ଷା ଦେଉଛନ୍ତି ସେମାନେ ଏବେ ଅସୁରକ୍ଷିତ। ଯେଉଁମାନେ ସୁରକ୍ଷା ଦେଉଛନ୍ତି ସେମାନେ ଅସୁରକ୍ଷିତ, କିନ୍ତୁ ବଡ଼ କଥା ଏ ଶିକାରୀମାନଙ୍କର ସାହସ କେଉଁଠୁ ଆସୁଛି?
ହଁ ନିଶ୍ଚିତ ପକ୍ଷେ ଆପଣ ମାଧୁରୀ ବିଭିନ୍ନ ସମୟରେ ଦେଖୁଥିବେ ଆମେ ଶିମିଳିପାଳକୁ ନେଇ ବିଭିନ୍ନ ସମୟରେ ଖବର ମଧ୍ୟ ପ୍ରଚାର କରୁଛୁ ବିଭିନ୍ନ ସମୟରେ ଦେଖୁଛୁ କିଭଳି ଭାବରେ ଏଠାରେ ଶିକାରୀ ତତ୍ପରତା ହୋଇଛନ୍ତି କିଭଳି ଭାବରେ ଶିକାରୀ ଏଠାରେ ମାତିଛନ୍ତି ଆପଣ ଦେଖୁଥିବେ ହାତୀ ଦାନ୍ତ ଶିକାରଠୁ ଆରମ୍ଭ କରି ମହାବଳ ବାଘର ଚମଡ଼ାଠୁ ଆରମ୍ଭ କରି ଏ ସମସ୍ତ ଯେତେବେଳେ ବିଭିନ୍ନ ଯେତେବେଳେ ଚଢ଼ଉ ହେଉଛି ଏବଂ ଧରାପଡ଼ୁଛି ସେତେବେଳେ କେଉଁଠି ନା କେଉଁଠି ଆପଣ ଭାବିପାରୁଥିବେ କିଭଳି ଭାବରେ ଏଠାରେ ରହୁଛି ଆଉ ବିଭିନ୍ନ ସମୟରେ ଯେମିତି ଜାଣିଛନ୍ତି ପରିବେଶବିତମାନେ ମଧ୍ୟ କହୁଥିଲେ କିଭଳି ଭାବରେ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଶିକାରୀ ଏଠାରେ ଆସିକି ପହଞ୍ଚି ସାରିଲେଣି ଏଠାରେ ସେମାନେ ମଧ୍ୟ ଏଠାରେ ତାଙ୍କର କାୟା ବିସ୍ତାର କରିଥିବାର ଜଣାପଡ଼ୁଛି ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନେ ଶିକାର କରୁଛନ୍ତି ନିଶ୍ଚିତ ପକ୍ଷେ କହିପାରିବା ବର୍ତ୍ତମାନ ଶିକାରୀମାନେ ଗୋଟିଏ ପକ୍ଷରେ ଖୁଲମ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବନ ବିଭାଗକୁ ଆଉ ବନ ବିଭାଗ ପକ୍ଷରୁ ଯେଭଳି ଭାବରେ ଜଣେ ପରେ ଜଣେ ଯେଉଁ ବନ କର୍ମଚାରୀ କଥା ଶହୀଦ ହେଉଛନ୍ତି ଯେତେବେଳେ ଶିକାରୀ ତାଙ୍କୁ ଗୁଳିବିଦ୍ଧ କରୁଛନ୍ତି ଏ ସମୟରେ କେଉଁଠି ନା କେଉଁଠି ବନ ବିଭାଗର ଯେଉଁ ରହିଛି ସେମାନେ ମଧ୍ୟ ଆଗକୁ ଭୟ କରିବେ ନିଶ୍ଚିତ ପକ୍ଷେ ଆକୁ ନେଇକି ଯେଉଁ ରଣନୀତି କରିବା କଥା ଯେଉଁ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ କରିବା କଥା ବର୍ତ୍ତମାନ କିଭଳି ଭାବରେ ଆକୁ ହସ୍ତକ୍ଷେପ କରାଯାଉଛି ଏବଂ ଆକୁ ଏହି ଘଟଣାକୁ କିଭଳି ଭାବରେ ନିଆଯାଉଛି ଏବଂ ଯେଉଁ ଅଛନ୍ତି ଶିକାରୀମାନଙ୍କୁ କିଭଳି ଭାବରେ ଦମନ କରାଯାଉଛି ଇଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ ମାଧୁରୀ ବିଲକୁଲ ବିଭାଗ ଏଠି କରୁଛି କ'ଣ ପ୍ରଶାସନ ଏଠି କରୁଛି କ'ଣ ସରକାର ଏଠି କରୁଛନ୍ତି କ'ଣ ହଁ ନିଶ୍ଚିତ ପକ୍ଷେ ମାଧୁରୀ ଆପଣ ଦେଖୁଥିବେ ଯେଭଳି ଭାବରେ ଘଟଣାଟି ଘଟିଲା ଇଏ ଘଟଣା ରାତିର ଘଟଣା ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଯେତେବେଳେ ବିଭାଗ ପକ୍ଷରୁ ଯେଉଁ ଅଛନ୍ତି ଶିମିଳିପାଳକୁ ସୁରକ୍ଷା ଦେବା ବିଭାଗ ଏସ୍ଟିଆର୍ ଯେଉଁ ଅଛି ଶିମିଳିପାଳ ଟାଇଗର ରିଜର୍ଭ ବିଭାଗ ଅଛନ୍ତି ସେଥିରେ ଯେଉଁ ଅଛନ୍ତି କ୍ଷେତ୍ର ନିର୍ଦ୍ଦେଶକ ଅଛନ୍ତି ସିଏ ସୂଚନା ମଧ୍ୟ ଦେଇଥିଲେ ଏବଂ ଯେଉଁ ଡିପାର୍ଟମେଣ୍ଟର ଲୋକମାନଙ୍କୁ ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି ଭିତରେ ବିଭିନ୍ନ ରେଞ୍ଜରେ ରହିଛନ୍ତି ସମସ୍ତଙ୍କୁ ସେମାନେ ଡେପୁଟେସନ୍ କରୁଥିଲେ ଯେ ରାତିରେ ତୁମେ ଶିକାରୀଙ୍କୁ ଦେଖ ରାତିରେ ତୁମେ ପେଟ୍ରୋଲିଂ କର ଆଉ ଏହି ସମୟରେ ଯେତେବେଳେ ଦେଖନ୍ତୁ ଯେତେବେଳେ ବନ କର୍ମଚାରୀ ରହୁଛନ୍ତି 5-6 ଜଣ ଯାହା ସୂଚନା ମିଳୁଥିଲା ଏହି ବନ କର୍ମଚାରୀ ଯେଉଁମାନେ ଥିଲେ ଏମାନେ 6 ଜଣ ଥିଲେ ଏବଂ ଶିକାରୀ ନିଶ୍ଚୟ ତାଙ୍କଠୁ ଅଧିକା ଥିବେ ଶିକାରୀ ଯେତେବେଳେ ଗୁଳି ମାରୁଛନ୍ତି ଏବଂ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେତେବେଳେ ଅଧିକା ପରିମାଣରେ ରହୁଛନ୍ତି ଆଉ ବନ କର୍ମଚାରୀ ତାଙ୍କ ସହିତ ସାମ୍ନାସାମ୍ନି ହେଲା ବେଳକୁ ବହୁତ କମ୍ ପରିମାଣରେ ରହୁଛନ୍ତି ନିଶ୍ଚିତ ପକ୍ଷେ କିଭଳି ଭାବରେ ସାମ୍ନାସାମ୍ନି ହେବ କିଭଳି ଭାବରେ ଏ ଲଢ଼େଇ ହେବ ଏବଂ କିଭଳି ଭାବରେ ଶିକାରୀକୁ ରୋକାଯିବ ଇଏ ତ ସବୁଠୁ ବଡ଼ କଥା କିନ୍ତୁ ସବୁଠାରୁ ବଡ଼ କଥା ବର୍ତ୍ତମାନ ହେଲା ଶିମିଳିପାଳର ସୁରକ୍ଷା କିଭଳି ଭାବରେ ହୋଇପାରିବ ଶିମିଳିପାଳକୁ କେମିତି ସୁରକ୍ଷା ଯୋଗାଯିବ ଏବଂ ଯେଉଁ ତା ଭିତରେ ଯେଉଁ ଅଛନ୍ତି ଜୀବଜନ୍ତୁଠାରୁ ଆରମ୍ଭ କରିକି ବର୍ତ୍ତମାନ ବନ କର୍ମଚାରୀ ବନ ସୁରକ୍ଷା କର୍ମୀ ତ ବର୍ତ୍ତମାନ ହେଲେଣି ସେଠି ଅସୁବିଧାରେ ପଡ଼ିଲେଣି ଏବଂ ସାମ୍ନାସାମ୍ନି ଶିକାରୀଙ୍କର ହେଲେଣି ଏବଂ ଶିକାରୀଙ୍କୁ ଚେକ୍ ଦେବାଟା ହେଉଛି ସବୁଠାରୁ ବଡ଼ ବର୍ତ୍ତମାନ ପ୍ରଶ୍ନ ଶିକାରୀଙ୍କୁ ଚେକ୍ ନଦେଲେ ଶିମିଳିପାଳ ଯେ ଦିନେ ନଷ୍ଟ ହୋଇଯିବ ଏଥିରେ କୌଣସି ସନ୍ଦେହ ନାହିଁ ମାଧୁରୀ ବିଲକୁଲ ଏ ଦାୟିତ୍ୱ କାହାର କାରଣ May 22 ତାରିଖର ଘଟଣା କାହାର ବି ଆଖିରୁ ଯାଇନି ଆଖି ସାମ୍ନାରୁ ପୁଣି ଥରେ ଏଭଳି ଘଟଣା ଘଟିବା ଇଏ ଦାୟିତ୍ୱହୀନତା ନୁହଁ କି ହଁ ନିଶ୍ଚିତ ପକ୍ଷେ ମାଧୁରୀ ଦେଖନ୍ତୁ ଯେମିତି କହୁଥିଲେ ଆପଣ May 22 ତାରିଖର ଘଟଣା ସେତେବେଳେ ବି ସେହି ସମାନ ସମୟ ଥିଲା ସନ୍ଧ୍ୟା ସମୟରେ ଯେତେବେଳେ ବିମଳ ଜେନାଙ୍କୁ ଯେତେବେଳେ ଗୁଳି କରାଯାଇଥିଲା ଯେତେବେଳେ ଶିକାରୀମାନେ ଗୁଳି କରିଥିଲେ ଏବଂ ଗୁଳି କରି ସେଠାରୁ ଖସିଯିବାର ସେମାନେ ସକ୍ଷମ ହୋଇଥିଲେ ତାପରେ ବନ କର୍ମଚାରୀ ମଧ୍ୟ ସେଠାରେ ତାଙ୍କୁ ଯେତେବେଳେ ବାରିପଦା ଅଣାଯାଇଥିଲା ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା ସମାନ ସ୍ଥିତି ମଧ୍ୟ ଆଜି ଦେଖିବାକୁ ମିଳିଛି ଦେଖନ୍ତୁ ରାତିରେ ଯେତେବେଳେ ବନ କର୍ମଚାରୀଟିଏ ଯେତେବେଳେ ଯାଇକରି ସୁରକ୍ଷା ଯୋଗାଉଛି ତାଙ୍କ ପାଖରେ ସେଭଳି ଭାବରେ ମାରଣାସ୍ତ୍ର ନାହିଁ ଏବଂ ଯେମିତି ଭାବରେ ଟିମ୍ ଗଢ଼ିବା କଥା ଦେଖନ୍ତୁ ଏଠାରେ ସବୁଠୁ ବଡ଼ କଥା ହେଲା ଏଥିରେ ବର୍ତ୍ତମାନ ଯେଉଁ ରଖିବା କଥା ଏଥିରେ ଯେଉଁ ଖବର ରଖିବା କଥା ଯେ ଶିକାରୀ କେଉଁ ପଟୁ ପଶୁଛନ୍ତି ଶିକାରୀ କିଭଳି ଭାବରେ ଆସୁଛନ୍ତି ତାଙ୍କୁ କିଭଳି ଭାବରେ ପ୍ରତିହତ କରିବ ବନ ବିଭାଗ ଏ ରଣନୀତି ଯେପର୍ଯ୍ୟନ୍ତ ବନ ବିଭାଗ ନ କରିଛି ସେ ପର୍ଯ୍ୟନ୍ତ ବନ ବିଭାଗ କେଉଁଠି ନା କେଉଁଠି ଫେଲ୍ ହେବ ଏଥିରେ କୌଣସି ସନ୍ଦେହ ନାହିଁ କିନ୍ତୁ ବର୍ତ୍ତମାନ ବନ ବିଭାଗ କେବଳ ଯେଉଁ ରହିଛନ୍ତି ସେମାନେ କିଛି ଷ୍ଟାଫ୍କୁ ଧରିକି ଗୋଟିଏ ଗୋଟିଏ ରେଞ୍ଜରେ ଛାଡ଼ିଦେଲେ ହେବ ନାହିଁ ଯେଉଁଠାରେ ବିଶେଷ କରି ଯେଉଁ ଜୀବଜନ୍ତୁ ଅଛନ୍ତି ଏମାନେ ରାତିରେ ବାହାରୁଛନ୍ତି ଜୀବଜନ୍ତୁ ଶିକାରରେ ବାହାରୁଛନ୍ତି ଏବଂ ଯେତେବେଳେ ଜୀବଜନ୍ତୁ ଶିକାରରେ ବାହାରୁଛନ୍ତି ସେମାନେ ମଧ୍ୟ ହିଂସ୍ର ହୋଇଛନ୍ତି କିଭଳି ଭାବରେ ସେମାନେ ବନ ବିଭାଗ କର୍ମଚାରୀଙ୍କୁ ଡରାଇ ହେଉ ଧମକାଇ ହେଉ କିଭଳି ଭାବରେ ସେମାନେ ତାଙ୍କ କାମ ସେମାନେ ସଫଳ କରିବେ ଏଥିରେ ଗୋଟେ ପକ୍ଷ ଗୋଟେ କୁହାଯାଇପାରେ ଯେତେବେଳେ 40-50 ଜଣ ଯେତେବେଳେ ଶିକାରୀ ପଶୁଛନ୍ତି ବିଭିନ୍ନ ସମୟରେ ଆମେ ମଧ୍ୟ ଆଗରୁ ମଧ୍ୟ ଖବର ଦେଖାଇଥିଲୁ ଯେ କିଭଳି ଭାବରେ ଶିକାରୀ ପଶୁଛନ୍ତି ଶିକାରୀଙ୍କ ସାମ୍ନାସାମ୍ନି ଯେତେବେଳେ ବନ ବିଭାଗ ହେଉଛି ସେତେବେଳେ ବନ ବିଭାଗ ଯେତେବେଳେ ତତ୍ପରତା ପ୍ରକାଶ କରୁଛି ସେ ସମୟରେ ଶିକାରୀମାନେ ସାମ୍ନାସାମ୍ନି ହେଉଛନ୍ତି ଏବଂ ଗୁଳି ମାରୁଛନ୍ତି ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା ଶିମିଳିପାଳ ହେଉଛି ଯେତେବେଳେ ଜାତୀୟ ସମ୍ପତ୍ତି ତାକୁ ନେଇକି ରାଜ୍ୟ ସରକାରଠୁ ଆରମ୍ଭ କରିକି ଯେଉଁ ବନ ବିଭାଗ ରହିଛନ୍ତି ତାକୁ ସୁରକ୍ଷା ଦେଉଛନ୍ତି ତାକୁ ମଧ୍ୟ ସେମାନେ ମଧ୍ୟ କିଭଳି ସୁରକ୍ଷା ଢିଲା ପାଇଁ ଆଜି ଏଭଳି ଘଟଣା ଘଟିଲା ପ୍ରଥମେ ବନ୍ୟଜନ୍ତୁଙ୍କୁ ଟାର୍ଗେଟ କରାଗଲା ଆଉ ଏବେ ବନ କର୍ମଚାରୀଙ୍କୁ ଟାର୍ଗେଟ କରାଯାଉଛି ଆଉ ଏଥିରେ କେବେ ରୋକ ଲାଗୁଛି ତାପରେ ରହିବ ସମସ୍ତଙ୍କ ନଜର ପୂର୍ବ ଧନ୍ୟବାଦ ରଞ୍ଜନ ଦାସ ଆମ ସହିତ ଯୋଡ଼ି ଦେଇଥିଲା ଆମ ରିପୋର୍ଟର ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବଢ଼ିଲା ଗ୍ରୀଷ୍ମ ଛୁଟି June 19 ପରିବର୍ତ୍ତେ June 21 ଖୋଲିବ ସ୍କୁଲ ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଓଡ଼ିଶାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ April 21 ଛୁଟି ଘୋଷଣା କରାଯାଇଛି ତେବେ ମୌସୁମୀ ବିଳମ୍ବ ପାଇଁ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି
ଯାହାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଅବଧିକୁ ଦୁଇ ଦିନ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜଳୁଛି ସାରା ଓଡ଼ିଶା, ରେକର୍ଡ ଭାଙ୍ଗି ଚାଲିଛି ତାତି, ପ୍ରବଳ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ, ଅସହ୍ୟ ଖରାରେ ଲୋକେ ଡହଳ ବିକଳ। ଶୁକ୍ରବାର ତାପମାତ୍ରା ନୂଆ ରେକର୍ଡ କରିଛି। ରାଜ୍ୟର 31 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ 44 ଡିଗ୍ରୀ ଉପରେ ରହିଛି 11 ସହରର ତାପମାତ୍ରା। ଆଗାମୀ 4 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ। ପରବର୍ତ୍ତୀ ସମୟରେ ଦିନ ତାପମାତ୍ରା ସାମାନ୍ୟ ତଳକୁ ଖସିବା ସମ୍ଭାବନା। ଆଗାମୀ 3 ଦିନ ଉପକୂଳ ଏବଂ 5 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। ସ୍ୱାଭାବିକଠାରୁ 7-8 ଡିଗ୍ରୀ ଯାଏଁ ତାପମାତ୍ରା ବର୍ତ୍ତମାନ ଅଧିକ ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ କବିତା ସ୍ୱାଇଁ ଯୋଡ଼ି ହୋଇଛନ୍ତି ସଦାସଳଖ। କବିତା, ଜଳୁଛି ସାରା ଓଡ଼ିଶା, ତାତିରେ ସମସ୍ତେ ବର୍ତ୍ତମାନ କଲବଲ ହେଉଛନ୍ତି, କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ କ'ଣ ତାଜା ଅପଡେଟ୍ ଆସୁଛି? ଗତକାଲିର କଥା କହିବା, ଆଜିର କଥା ଏବଂ ମୌସୁମୀ କଥାକୁ ମଧ୍ୟ ଆଲୋଚନା ପରିସର ପାଣିବା। ନିହାତି ଭାବରେ ମାଧୁରୀ, ଯଦି କହିବା ଯେଉଁ ମୌସୁମୀର ଗୋଟିଏ ପଟେ ଲୁଚକାଳି ଏବଂ ଅନ୍ୟପଟେ ଅସହ୍ୟ ତାତି ବା ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ସମସ୍ତେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଯଦି କହିବା ଟ୍ୱିନ୍ ସିଟି, ବିଶେଷ କରି ଟ୍ୱିନ୍ ସିଟିରେ ଅଧିକ ତାପମାତ୍ରା ରହୁଛି। ଗତ 24 ଘଣ୍ଟା କଥା ଯଦି କହିବା ଟ୍ୱିନ୍ ସିଟି ଭୁବନେଶ୍ୱରରେ ରହିଥିଲା 44.6 ଡିଗ୍ରୀ ସେଲସିୟସ୍, ଯାହା ରହିଥିଲା ସ୍ୱାଭାବିକ ଠାରୁ 9 ଡିଗ୍ରୀ ଅଧିକ। ଏଥିସହ କଟକରେ ମଧ୍ୟ 40 ଡିଗ୍ରୀ ଉପରେ ରହିଥିଲା, ଅର୍ଥାତ୍ 42 ଡିଗ୍ରୀ ରେକର୍ଡ କରାଯାଇଥିଲା ଗତକାଲି। ଯେତେବେଳେ 30 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି, 11 ସହରର ତାପମାତ୍ରା 44 ଡିଗ୍ରୀ କ୍ରସ୍ କରୁଛି, ସେତେବେଳେ କେତେ ମାତ୍ରାରେ ଲୋକମାନେ ହଇରାଣ ହରକତ ହେଉଥିବେ ତାହା ମଧ୍ୟ ଆମେ ଜାଣିପାରୁଛେ। ଏଥିସହ ଆଗାମୀ 4 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ନାହିଁ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଉପକୂଳରେ ନାହିଁ ନଥିବା ଖରା ଆଉ ଗୁଳୁଗୁଳି, ଏବଂ ପଶ୍ଚିମ ଓଡ଼ିଶାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଖରା ସହିତ ଗୁଳୁଗୁଳି ହେବାର ଯାହା ଆକଳନ କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ। ଏଥିସହ ଯାହା ବର୍ତ୍ତମାନର ଅପଡେଟ୍ କି 5:30 ସୁଦ୍ଧା ଯାହା ଭୁବନେଶ୍ୱରରେ ରେକର୍ଡ କରାଯାଇଛି 29.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଆର୍ଦ୍ରତା ରହିଛି 72%, ଏବଂ ଯାହା ଅଧିକ ରହୁଛି ଏବଂ  11:30 ବେଳକୁ ଆମେ ଦେଖୁଛେ, 2 ଦିନ ହେଲାରେ ଲକ୍ଷ୍ୟ କଲେ ଜଣାପଡ଼ୁଛି କି 40 ଡିଗ୍ରୀ ଉପରେ ରହୁଛି 11:30 ସୁଦ୍ଧା, ଏବଂ 2:30 ତଥ୍ୟ ଯେତେବେଳେ ଆସୁଛି ତାହା 44 ଡିଗ୍ରୀ ମଧ୍ୟ ଅତିକ୍ରମ କରୁଛି। ଏଥିସହ ଆଗାମୀ 4 ଦିନ ପର୍ଯ୍ୟନ୍ତ ପାଗ ଏଭଳିଆ ରହିବ, ଏବଂ ଯାହା ଆକଳନ କରାଯାଉଛି 20 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁପାରେ, ଏବଂ ଏଇ ଯେଉଁ ମୌସୁମୀର ବିଳମ୍ବ ତାହା ପ୍ରଭାବ ପକାଉଛି ଓଡ଼ିଶା ଉପରେ। ଯଦିଓ କେରଳ ଛୁଇଁ ସାରିଛି, କିନ୍ତୁ ଓଡ଼ିଶା କେବେ ଛୁଇଁବ ମୌସୁମୀ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯେଉଁଥିପାଇଁ କି ଏଇ ଯେଉଁ ଅସହ୍ୟ ଗୁଳୁଗୁଳି ଓ ତାତିରୁ ନିସ୍ତାର ମିଳୁନାହିଁ ବୋଲି ଆମେ କହିପାରିବା। ବିଲକୁଲ, ଗୋଟିଏ ପଟେ ମୌସୁମୀର ଲୁଚକାଳି, ଅପରପକ୍ଷେ 4 ଦିନ ଯାଏ ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବ ନାହିଁ, ଇଏ ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ଆସୁଛି। ବହୁତ ବହୁତ ଧନ୍ୟବାଦ କବିତା ସ୍ୱାଇଁ, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ରହିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆଜି ଗୁଜରାଟ କଚ୍ଛ ଗସ୍ତରେ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବାତ୍ୟା ବିପର୍ଯ୍ୟୟ ଅଞ୍ଚଳ ବୁଲି ଦେଖିବେ ଗୃହମନ୍ତ୍ରୀ, ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିବେ ଶାହା। ଗୃହମନ୍ତ୍ରୀଙ୍କ ସହ ରହିବେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଗୁଜରାଟରେ ବାତ୍ୟା ବିପର୍ଯ୍ୟୟ ତାଣ୍ଡବ ରଚିଛି, କେଉଁଠି ଘର ଭାଙ୍ଗିଛି ତ କେଉଁଠି ଗଛ ଓ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। 125 କିଲୋମିଟର ବେଗରେ ପବନ ବହିବା ସାଙ୍ଗକୁ ତୁହାକୁ ତୁହା ବର୍ଷାରେ ପ୍ରଭାବିତ ହୋଇଛି ଗୁଜରାଟର 7 ଜିଲ୍ଲାର 940 ଗାଁ। ପ୍ରାୟ 500 ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ 800ରୁ ଅଧିକ ଗଛ ଉପାଡ଼ି ଦେଇଛି ବାତ୍ୟା ବିପର୍ଯ୍ୟୟ। ଚତୁର୍ଥ ବିଗ୍ରହ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଆଜି ଅଣସର ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଦତ୍ତ ମହାପାତ୍ର ସେବକମାନେ ଶୃଙ୍ଗାର କରିବେ, ଯାହାକୁ ବନକ ଲାଗି ନୀତି କୁହାଯାଏ। ଆଜି ବଡ଼ସିଂହର ବେଶ ପରେ ଅଣସର ଗୃହରେ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀମୁଖକୁ ବିଭିନ୍ନ ପ୍ରାକୃତିକ ରଙ୍ଗରେ ଶୃଙ୍ଗାର କରିବେ। ବନକ ଲାଗି ପରେ ଚକା ଆଖିକୁ ଦେଖି ଭକ୍ତମାନେ ବେଶ ବିଭୋର ହୋଇଯାଆନ୍ତି। ଆଜି ଓ ଆସନ୍ତାକାଲି ମହାପ୍ରଭୁଙ୍କ ବନକଲାଗି ନୀତି ହେବା ପରେ ଆସନ୍ତା 19 ତାରିଖ ସୋମବାର ଦିନ ମହାପ୍ରଭୁଙ୍କୁ ନବଯୌବନ ବେଶରେ ଭକ୍ତ ଶ୍ରଦ୍ଧାଳୁମାନେ ମାତ୍ର 3 ଘଣ୍ଟା ଦର୍ଶନ କରି କୃତାର୍ଥ ହେବେ।
गरीब ओडिया पिलार शक्ति हेउछि शिक्षा स्वाभिमानी ओडिया बुझिछि शिक्षा ही ताको सुरक्षा देव संघर्ष रो सफलता सीमित आर्थिक संबल सत्वे सर्व भारतीय स्तर रे सफल होइछंती ओडिया पिला गरीब ओडिया पिलार शक्ति हेउछि शिक्षा स्वाभिमानी ओडिया बुझिछि शिक्षा ही ताकू सुरक्षा देव जहाँ सद्यतम उदाहरण होउछंती नीट परीक्षा रे सफल होइथिबा सुंदरगढ़ गुरुकुल कॉलेज रो छात्र कुलदीप मेहर सर्वभारतीय स्तर रे जिलार एकमात्र छात्र कुलदीप 1482 रैंक रे अछंती बडगा ब्लॉक भोईपाली गाँव रो एक छोट चास परिवार रो पुओ कुलदीप दशम श्रेणी रे भलो मार्क रखी पास करबा परे सुंदरगढ़ गुरुकुल युक्त दुई विज्ञान कॉलेज कुलदीप को मागणारे पाठ पढ़ाइबा को प्रतिश्रुति देइथिला एहा परे निजर लक्ष्य पथरे अग्रसर होइथिले कुलदीप सीमित आर्थिक संबल सत्वे पाठपढ़ा उपरे जोर देइथिले से आउ एबे सफलता परे चारियाडु शुभेच्छार स्व जनको नमस्कार हृदयरु नमस्कार जणाइबी सेमाने तीन जण होछन्ती मो बापा मा मो पेरेंट्स आउ सेकंड रे होछन्ती मो टीचर जी माने भले कि पढ़ाई आ मत एत उपर को नहीं एवं तृतीय हूँ भगवान जे कि जहाँ आशीर्वाद बिना मुझे ये उच्चरे आसी पाई न था मत बहुत खुशी लगुच आई मु घरे रही बहुत भल कर टीचर माने एत भल पढ़ाई जे मोर बेसी क्लीयर हो जाता आउतापुर मु घरे क्वेश्चन प्राक्ट कली बहुत आ सेमी सारी मु भले करी कली मो पुआ नीट पाइछे मु बहुत खुशी आउ से मेन करी आगा से ताके गुरुकुल रे पढ़ानो आमे तो बाहर आउ नी पढ़े गुरुकुल रे पढ़ानो सेठी बहुत शिक्षा पाइछे आ तार पर घरे अनल के कुछ का करी करी से तमे प्रैक्टिस करी करी से बढ़िया लिखी छे गुरुकुल कॉलेज रो गौरव आनी दे पारी छी जे नीट रे 1482 रैंक रखी की पास करी छी सेति पे मु तांको बापा मांकू आउ थरे सैल्यूट करू छी आउ एपरी आमर छात्र माने आगरो भी एवं भविष्यत रे भी एपरी नीट रे आकु भलो गंजाम रे सेमिति दुई जण हेले जणे हॉस्टल वार्डन को झियो आउ जणे किराणी दुकानी को पुओ जे कि नीट रे सफलता पाइछंती गंजाम रो ए नीलमाधव सुबुदी 606 रैंक रे थिबा बेले झरणा साहू 614 रैंक रे रही छंती अभाव अनटन भितरे डाक्टर हेबारो स्वप्न पूर्ण हेबाकू जाउची समय सरिछि बुलेटिन कोइठि रखुछु नमस्कार।